ଚାପି କରିଦେବା ଆଉ କ'ଣ ସେ ଯେ ପରିବା ବାଲା ଦେଉଥିଲା ଦେଉଛି ସବୁଦିନ ଦେଉଛି ମୁଁ ତାଙ୍କୁ କହିଦେଇକି ଆଇଛି ସେ ସବୁଦିନ ଦେବେ ବୋଲି କିଛି କିଛି ଆଉ ଯାହା ତ ଆମେ ଛୋଟ ପିଲା ଯାହା ସୁବିଧା କରିକି ଦେଇଛେ ଆଉ ଚେଷ୍ଟା କରୁଛୁ ଯାହା ହେବ ପୁଣି ଗୋଟେ କ'ଣ କରିକି ଯଦି ହେବ ଚାଉଳ ଫଳ କି ପନିପରିବା ଦେଖୁଛ ଆଉ ଯାହା ବି ହଉ ସରକାର ତରଫରୁ ଆପଣଙ୍କୁ କିଛି ମିଳିଛି ନା କିଛି ମିଳିନି ଭତ୍ତା ମିଳୁଛି ତ ଭତ୍ତା ମିଳୁଛି ମିଳିନାହିଁ ଘର ମିଳିଛି ଘର ଆସୁଛି କହୁଛନ୍ତି ମୁଁ କରିବା କି ତମେ ଭୋଟ ଦେବାକୁ ଯାଇଥିଲ ଉଠେଇକି ନେଇକି ଭୋଟ ଦେଇ ଦଉଥିଲେ ସେଗୁଡ଼ା ଘରଟା କରିପାରୁନାହାନ୍ତି ନା କୋଉ ଦଳ ଭୋଟ ଦେଇଥିଲ କୋଉ ଚିହ୍ନକୁ ଦେଇଥିଲ ମୁଁ କହନ୍ତି ଯିଏ ଦେବାନୁ କରିଦେଇଦେଲେ ଆମେ କାହାକୁ ସମ୍ପର୍କରେ ଚିହ୍ନ ସହିତ ଦରକାର ନାହିଁ ଆମେ ଆପଣଙ୍କ ପଛରେ ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ କିଛି କରିବୁ ବୋଲି ଠାକୁର ଠିକ୍ ଅଛି এই দিকে চালি বাঁধলি যেই বাড়িটি ধরিয়ে ସେଇଟା ଗୋଟେ ନଟ